ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆପଣ ଜାଣିଥିବେ ବହୁରୂପୀ ଏଣ୍ଡୁଅ କି ସମୟ ଅନୁସାରେ ଏନ୍ଭାୟରମେଣ୍ଟ ଅନୁସାରେ ତାର ରଙ୍ଗ ବଦଳିଥାଏ। ଏକ୍ଜାକ୍ଟଲି ସେଇ କଥା ଆମେ କହିପାରିବା ଚାଇନାକୁ। ଏବେ ସବୁଠାରୁ ଯଦି ଇଣ୍ଡିଆରେ ବଡ଼ ଶତ୍ରୁ କିଛି ଦିନ ପୂର୍ବରୁ ଥିଲା, ପାକିସ୍ତାନ ଅପେକ୍ଷା ଚାଇନା ବି ବଡ଼ ଥିଲା। କାରଣ ଡୋକ୍ଲାମ୍ ଇସ୍ୟୁ ହୋଇଥିଲା, ଆପଣ ଜାଣିଥିବେ, ସିକିମ୍ ପାଖାପାଖି ଏରିଆରେ। ତ ଚାଇନା ହିଁ ଆଟାକ୍ କରିଥିଲା ସେଇ ଜାଗାକୁ। ତ କାହିଁକି ଆଟାକ୍ କରୁଥିଲା ନା, ଚାଇନା ସବୁବେଳେ ହେଲ୍ପ କରୁଥିଲା ପାକିସ୍ତାନକୁ। ବିଭିନ୍ନ ପ୍ରକାର ଇସ୍ୟୁ ଅଛି ଇଣ୍ଟରନ୍ୟାସନାଲ୍ ରିଲେସନ୍ ଉପରେ, ବିଭିନ୍ନ ପ୍ରକାର ଇସ୍ୟୁ ଅଛି। ବଟ୍ ପ୍ରେଜେଣ୍ଟ କଥା ଯଦି ଆମେ ଦେଖିବା, ଚାଇନା ଏବେ ଇଣ୍ଡିଆ ଆଡ଼ିକି ଅଧିକା ଢଳି ପଡ଼ିଛି। ତାର ଯେଉଁ ଅଲ୍ ୱେଦର ଫ୍ରେଣ୍ଡ କିମ୍ବା ସର୍ବକାଳୀନ ସାଙ୍ଗ ପାକିସ୍ତାନକୁ ପଛରେ ପକାଇ ଦେଇଛି। କାରଣ ବଡ଼ ଇମ୍ପୋର୍ଟାଣ୍ଟ କଥା, ଚାଇନା କେବେ କାହାର ସାଥ ଦେଇନି, ସବୁବେଳେ ନିଜର ସ୍ୱାର୍ଥ ପାଇଁ, ନିଜର ଯେଉଁଠି ସ୍ୱାର୍ଥ ମିଳିବ, ଫାଇଦା ମିଳିବ, ସେଇ ଜାଗାକୁ ଚାଇନା ସବୁବେଳେ ଯାଉଛି। ଆଉ ଚାଇନା ସେଇଭଳିଆ ଜାଗାରେ ସବୁବେଳେ ରିଲେସନ୍ ହିଁ ରଖୁଛି। ଦେଖନ୍ତୁ, ପାକିସ୍ତାନ ସହିତ ଆମେ ଯଦି କହିପାରିବା, PUK ପାକିସ୍ତାନ ଅକୁପାଇଡ୍ କାଶ୍ମୀର, ଏଇଟା ନିହାତି ଆପଣ ଦେଖିପାରୁଥିବେ ଭାରତର ଏଇଟା ମ୍ୟାପ୍ ଉପର ପାର୍ଟଟା ହିଁ ଦେଖା ହେଇଛି ଖାଲି, ଏଇଟା କାଶ୍ମୀର ପାର୍ଟଟା ଯେଉଁ ଉପର ପାର୍ଟଟା ଦେଖିଥିବେ। ବଟ୍ ଏଇ ପାର୍ଟଟା ଯେଉଁ ଦେଖା ହେଉଛି ଆପଣଙ୍କୁ, ଏଇଟା ଏବେ ବି ପାକିସ୍ତାନ ଅଣ୍ଡରରେ ଅଛି। ବଟ୍ ଇଣ୍ଡିଆ ମ୍ୟାପ୍ରେ ଆମେ ଦେଖାଉଛୁ, ବଟ୍ ସେଇଟା ପାକିସ୍ତାନ ପଟରେ ଅଛି। ସେଇଟାକୁ ସପୋର୍ଟ କରୁଛି ଚାଇନା, ସପୋର୍ଟ କରୁଛି ପାକିସ୍ତାନକୁ। ହଁ, ଏଇଟା ଆକ୍ଚୁଆଲି ପାକିସ୍ତାନ ଏରିଆ, ଏଇଟା ଭାରତର ଏରିଆ ନୁହଁ। ଓକେ, ତେଣୁ ସେଇଥିପାଇଁ ଭାରତ ସବୁବେଳେ ଚାଇନାକୁ ସତର୍କ କରିଆସୁଛି। ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ଯେକୌଣସି ରିଲେସନ୍ କିମ୍ବା କାଶ୍ମୀର ଇସ୍ୟୁ କିମ୍ବା ପାକିସ୍ତାନ ଅକୁପାଇଡ୍ କାଶ୍ମୀର ଯାହା ବି କଥା ରହିଛି, ସେଇଟା ଆମର ଆକ୍ଚୁଆଲି ଇଣ୍ଡିଆ ପାକିସ୍ତାନ ଭିତରେ ବାଇ ଲେଟେରାଲ୍ ରିଲେସନ୍ସିପ୍, ଯେଉଁ ସିମ୍ଲା ଏଗ୍ରିମେଣ୍ଟ ହୋଇଥିଲା, ତ ସେଇଟା ଇନ୍ଦିରା ଗାନ୍ଧୀ ସମୟରେ ସେଇ ଟାଇମ୍ରେ କୁହାଯାଇଥିଲା, ଏନି ଟାଇପ୍ ଅଫ୍ ପ୍ରୋବ୍ଲେମ୍ ବିଟୁଇନ୍ ଇଣ୍ଡିଆ ଆଣ୍ଡ ପାକିସ୍ତାନ ଅନ୍ କାଶ୍ମୀର ଇସ୍ୟୁ, କାଶ୍ମୀର ଇସ୍ୟୁ ଉପରେ ଯେକୌଣସି ଆମର ଇଣ୍ଡିଆ ପାକିସ୍ତାନରେ ପ୍ରୋବ୍ଲେମ୍ ହେବ, ତ ଆମେ ଦୁଇ ଜଣ ମିଶିକି ସଲ୍ଭ କରିବା, ଥାର୍ଡ ପାର୍ଟି କେହି ଆସିବେ ନାହିଁ। ବଟ୍ ବାରମ୍ବାର ପାକିସ୍ତାନ କ'ଣ କରୁଛି ନା, ଚାଇନାକୁ ଭିତରେ ଆଣି ପୁରଉଛି। ହଁ, ଚାଇନା ଆମର ବନ୍ଧୁ, ଚାଇନା ଏଜେନ୍ସି ମିଡିଏଟର କରୁ। ତେଣୁ ସେଇଥିପାଇଁ ଭାରତ ଚାଇନାରେ କେବେ ଆଗରୁ ପଡ଼ୁନଥିଲା, ମାନେ ଆମେ କହିପାରିବା ଶୀତଳ ଯୁଦ୍ଧ ଟାଇପ୍ରେ ଚାଲିଥିଲା। ବଟ୍ ଏବେ କ'ଣ ହେଇଛି ନା, ଚାଇନା ଇଣ୍ଡିଆ ଭିତରେ 70 ବର୍ଷର ସେଲିବ୍ରେସନ୍ ହେଇଛି ସାଙ୍ଗ। କାହିଁକି ନା, ଇଣ୍ଡିଆ ଆଉ ଚାଇନା ଭିତରେ ସାଙ୍ଗ ଷ୍ଟାର୍ଟ ହେଇଥିଲା 1949 ମସିହାରେ। ଯଦି ସେ ଏବେ 2020 ଧରାଯିବ, ତାହେଲେ 70 ବର୍ଷ ହେଇଯାଇଛି। କଥା ଉଠୁଛି ପାକିସ୍ତାନ କେମିତି ଧୋକା ଦେଲା ଚାଇନାକୁ, ନା ଚାଇନା କେମିତି ଧୋକା ଦେଲା ପାକିସ୍ତାନକୁ। ଏବେ ଯେଉଁ ରିସେଣ୍ଟଲି କଥା ହେଇଛି ପାକିସ୍ତାନ ଅକୁପାଇଡ୍ କାଶ୍ମୀର ଉପରେ, ଏବେ ଯେଉଁ କଥା ହେଇଛି ନା, ଇଣ୍ଡିଆ 370 Article 370 ହଟେଇ ଦେଇଛି ଜାମ୍ମୁ କାଶ୍ମୀର ଉପରେ, ସ୍ପେଶିଆଲ ଷ୍ଟେଟ୍ କରିଦେଇଛି ଜାମ୍ମୁ କାଶ୍ମୀରକୁ। ସେଇଥିପାଇଁ ଆକ୍ଚୁଆଲି ପାକିସ୍ତାନ ଚାହୁଁଥିଲା ଚାଇନାକୁ ବୁଝେଇକି ଆଣିକି କି ଏଠି ୟୁନାଇଟେଡ୍ ନେସନ୍ ଉପରେ ମିଟିଂ ବସେଇବ ଭାରତ ଏଗେନ୍ଷ୍ଟ, କି ଏଇ ଜିନିଷ ଭାରତ ନ କରୁ, ତାର ଯେଉଁ କାଶ୍ମୀର ଏରିଆ ଅଛି ସେଥିରେ 370 ଆର୍ଟିକିଲ୍କୁ ନୋ ଉଠଉ ସିଏ। କଥା ହେଇଛି କ'ଣ ନା, ଏବେ କରୋନା ଇସ୍ୟୁ ପାଇଁ ଚାଇନା ବହୁତ ପ୍ରେସର୍ରେ ଅଛି। କାରଣ ଚାଇନାର ଯେଉଁ ୱାହାନ୍ ସିଟି ଅଛି, ସେଇଠୁ ଆକ୍ଚୁଆଲି କରୋନା ଷ୍ଟାର୍ଟ ହେଇଥିଲା। ତ ସେଇଥିପାଇଁ ପୁରା ବିଶ୍ୱ ଏବେ ଚାଇନାକୁ ଆଟାକ୍ କରିବା ପାଇଁ କିମ୍ବା ଚାଇନା ଏଗେନ୍ଷ୍ଟ କରିବା ପାଇଁ ପଛଉନାହାନ୍ତି। ତ ସେତିକି ବେଳେ କ'ଣ ହେଇଛି, ଚାଇନା ଚେଷ୍ଟା କରୁଛି ଏଟ୍ଲିଷ୍ଟ ଭାରତକୁ ସାଥ ଦେବ, ଭାରତର ମନ କଥା ବୁଝିଦେବ, ଏଟ୍ଲିଷ୍ଟ ଭାରତ ଆମ ଫର୍ରେ ଥାଉ, ଆମ ପାଇଁ ଭଲ ଚିନ୍ତା କରୁ, ଅଲଗା ସବୁ କଣ୍ଟ୍ରି ବରଂ ନଥାଉ, କାରଣ ଭାରତ ଆମର ପାଖ ଦେଶ। ତେଣୁ ଏହି ସମୟରେ ପାକିସ୍ତାନର ବିଲକୁଲ ପଛ ଛାଡ଼ି ଦେଇଛି। ପାକିସ୍ତାନ ଯାହା ବି କହୁଛି PUK ଏରିଆ କଥା, ପାକିସ୍ତାନ ଅକୁପାଇଡ୍ କାଶ୍ମୀର କଥା, ଜିନ୍ପିଙ୍ଗ ତାକୁ ଷ୍ଟ୍ରେଟ୍ ମନା କରିଦେଉଛନ୍ତି, ଭାରତ ଆମର ମିତ୍ର ବନ୍ଧୁ, ଆମେ ତାଙ୍କ ପାଇଁ ତୁମକୁ କେବେ ସାହାଯ୍ୟ କରିପାରିବୁ ନାହିଁ। ବଡ଼ କଥା ସବୁଠୁ, ଲାଷ୍ଟ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ସତରେ ପାକିସ୍ତାନକୁ କେବେ ବି ସାହାଯ୍ୟ କରିବ ନାହିଁ ଚାଇନା, ନା କେବଳ କରୋନା ପାଇଁ ଏବେ ପାକିସ୍ତାନକୁ ସାହାଯ୍ୟ କରୁନି, ବଟ୍ କରୋନା ଯେତେବେଳେ କମିଯିବ, ସବୁ ଦେଶରୁ ଯେତେବେଳେ ଶତ୍ରୁତା ଚାଇନା ପ୍ରତି କମିଯିବ, ପୁଣି ଚାଇନା ସେତେବେଳେ ପାକିସ୍ତାନ ମିଶିକି ଭାରତ ଏଗେନ୍ଷ୍ଟ ରଚନା ରଚିବେ। ତ ଆପଣଙ୍କର କ'ଣ ଭାବନା ଅଛି, ଡେଫିନେଟଲି ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଭିଡ଼ିଓ ଠିକ୍ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।